ପିଲାମାନେ ତମେ ସମସ୍ତେ ଆସିଗଲ। ହଉ ପିଲାମାନେ ଆଜି କି ଗପ ଶୁଣିବ କୁହ। ଜେଜେ ଆମେ ଆଜି ବିଲୁଆ ଆଉ ବଗ କଥା ଶୁଣିବୁ। ହଉ ପିଲାମାନେ କହୁଛି ଶୁଣ। ବିଲୁଆ ଓ ବଗ ଦୁହେଁ ବନ୍ଧୁ ଥିଲେ। ଗୋଟିଏ ଜଙ୍ଗଲରେ ରହୁଥିଲେ। ବିଲୁଆ ନିଜକୁ ସବୁବେଳେ ଖୁବ୍ ଚତୁର ମନେ କରୁଥିଲା। ସମସ୍ତ ପଶୁ ପକ୍ଷୀଙ୍କ ସହ ଥଟ୍ଟା ତାମସା କରୁଥିଲା। ଅନ୍ୟକୁ ବୋକା ବନାଇବାରେ ସେ ଖୁସି ହଉଥିଲା। ଦିନକର କଥା, ବିଲୁଆ ବଗକୁ ଖାଇବାକୁ ଡାକିଲା। ସାଙ୍ଗ ତ, ବଗ ରାଜି ନହେବ କେମିତି? ସେ ରାଜି ହେଲା। ବିଲୁଆ ବଢିଆ ମାଛ ଝୋଳ କରିଥିଲା। ଦୁଇଟି ଚଟକା ଥାଳିରେ ମାଛ ଝୋଳ ରଖିଦେଲା। ଦୁହେଁ ଖାଇ ବସିଲେ। ବିଲୁଆ ଚାଟି ଚାଟି କରି ବେଶ ଆନନ୍ଦରେ ଖାଇଲା। କିନ୍ତୁ ବଗ ଲମ୍ବା ଥଣ୍ଟରେ ଚଟକା ଥାଳିରୁ କିଛି ଖାଇ ନ ପାରି ମନ ଦୁଃଖରେ ଫେରିଲା। ବଗ ବିଲୁଆକୁ ଚାଲାଖି ବୁଝିପାରିଲା। ବଗ ଭାବିଲା ବିଲୁଆକୁ ଚେସାକୁ ଚେସା ବୁଦ୍ଧି ଶିଖାଇବି। ଅନ୍ୟ ଦିନ ସେ ବିଲୁଆ ପାଖକୁ ଯାଇ ଖାଇବାକୁ ନିମନ୍ତ୍ରଣ ଦେଲା। ବିଲୁଆ ଖୁସି ହେଇ ରାଜି ହେଲା। ଏଥର ବଗ ଦୁଇଟି ସରୁଆ ସୁରେଇରେ ମାଛ ଝୋଳ କରି ରଖିଦେଲା। ତାପରେ ଦୁହେଁ ଖାଇ ବସିଲେ। ବଗ ଆରାମରେ ଥଣ୍ଟ ପୂରେଇ ସୁରେଇର ମାଛ ଝୋଳ ଖାଇବାକୁ ଲାଗିଲା। ବିଲୁଆ କିନ୍ତୁ ସୁରେଇ ଭିତରକୁ ମୁହଁ ପୂରେଇ ପାରିଲା ନାହିଁ। ସେ ବୁଝିପାରିଲା ଯେ ତାର ବନ୍ଧୁ ତାକୁ କିପରି ବୁଦ୍ଧି ଶିଖାଇଲା। ସେଇ ଦିନରୁ ବିଲୁଆ ଏଭଳି ମନ୍ଦ ବୁଦ୍ଧି ଛାଡ଼ିଦେଲା। ପିଲାଏ ଗପ କେମିତି ଲାଗିଲା? ହଉ ପିଲାଏ ନିଜ ନିଜ ଘରକୁ ଯାଅ।